ସୁମରଣା କରି ପାଦେ ଅଲେଖ ବ୍ରହ୍ମ ରୂପରେ। ଲାଗିଅଛି ଲୟ ନ କରିବ ମନେ ଭୟ, ସଂସାର ଚିତ କାମନା ଲାଗିଛି ବାସନା। ଅନନ୍ତ ଦିଗପାଳ ଉତ୍ତର ମହିମା, ଯୁଗ ଶାସନରେ ଦେବ ଲାଗିଛି ଯାତନା। ଅପୂର୍ବର ଧନ ଆସିଅଛି ବ୍ରହ୍ମ ରୂପେ, ଜ୍ଞାନ କରି ତାହାକୁ ଯେ ବୁଝାଇବ ଚିତେ। ବ୍ରହ୍ମାଣ୍ଡ ଠାକୁର ସେ ତ ଆସିଛନ୍ତି ହରି, ମାୟାଧର ରୂପେ ଜ୍ଞାନ କରିବେ ବିଚାରି। ଶୂନ୍ୟ ବ୍ରହ୍ମଲୟ ଚିତ କରି ଆଦି ମୂଳ, ଅନନ୍ତ ଯେ ବିଶ୍ୱମୟ ଯାଉଛି ଠାକୁର। ବ୍ରହ୍ମାଣ୍ଡ ଚରିତ୍ର ଗୁଣ ଲଗାଇଲେ ନୀତି, ହେମନ୍ତ ମହିମା ଜାତ ହେଲାଣି ଉତ୍ପତ୍ତି। ସଂସାରର ବେଦ ବ୍ରହ୍ମା କଲେ ଜାତ ଆଣି, ହେମନ୍ତ ଯେ ରୂପ ଯୁଗ କଲେ ଚକ୍ର ପାଣି। ବିଚାରିଲେ ମନୋରମା ଆତ୍ମା ଯୁଗପାଳ, ସଂସାରକୁ ବିଚାରିଲେ ମନ ଦେବହର। ନାରାୟଣ ରୂପେ ତାହା କରିଲେ ଭିଆଣ, ଚକ୍ରଧର ରୂପେ ସେ ତ କରିଲେ ନିର୍ମାଣ। ସକଳ ଆଦେଶ ଅନ୍ତ କରାଇଲେ ଗୁରୁ, ହରିଙ୍କ ଚରଣ ନାମ ବୋଲାଇଲେ ସବୁ। ବିଚାରଣ କରୁଛନ୍ତି ମହାଯୋଗ ଋଷି, ଜାଗି ବସିଛନ୍ତି ଯୋଗ ଅନୁମତି ଗୋଟି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ଲୟ ଜ୍ଞାନ, ଚିତ୍ତରେ ଭ୍ରମଣ କଲେ ଆଦି ଅନ୍ତ ଗୁଣ। ହେମନ୍ତ ଲେଖିଲେ ନାମ ଲେଖି ନିରାକାର, ସପ୍ତ ଋଷି ଦୀନ ବନ୍ଧୁ କଲେ ଦୟାମୟ। ବିଶ୍ୱରୂପେ ଡାକୁଛନ୍ତି ଦେବଗଣମାନ, ସର୍ବରୂପେ ଡାକୁଛନ୍ତି ଅନୁଭବ କ୍ଷଣ। ହେମନ୍ତ ବିଚାର କଲେ ଭାବ ଋଷି ଚକ୍ର, ବିଚାରଣ କରୁଛନ୍ତି ଭାବ ଦେବ ଅନ୍ତ। ହେମନ୍ତ ନିର୍ମାଣ ଗୁରୁ କଲେ ବେଦ ଧୁନି, ସର୍ବବେଦ ସର୍ବ ଶିକ୍ଷା ଦେଲେ ଦେବ ଆଣି। ନିରଞ୍ଜନ ନିର୍ବେଦ ଯେ ଅନନ୍ତ ଠାକୁର, ଜ୍ଞାନ ବେଦ କରାଇଲେ ପ୍ରଭୁ ତେଣୁ ଜାତ। ବ୍ରହ୍ମାଣ୍ଡ କରତା ତେଣୁ ଲଗାଇଲେ କୀର୍ତ୍ତି, ହେମନ୍ତ ଯେ ଯୁଗପାଳ ହେଲାଣି ଉତ୍ପତ୍ତି। ସଂସାରର ସାର ଜନ୍ମ କରିଲେ ବିଚାର, ଦେବ ମନୁ ରମାତ୍ମା କରିଲେ ସଂସାର। ଜଗତ କରତା ଋଷି ଭକତର ପାଇଁ, ଯୋଗ ଆଣିଛନ୍ତି ଗୁରୁ ଜ୍ଞାନ ରୂପେ ବାଣୀ। ଯାହା ଦେଇଛନ୍ତି ଆତ୍ମା ବିଶ୍ୱମୟ ରୂପେ, ଚକ୍ରଧର ରଖିଛନ୍ତି ଆତ୍ମା ସ୍ୱରୂପେ। ଅନନ୍ତ ବିଚାର ମାନ କଲେ ଭାବ ଋଷି, ଭାବଗ୍ରାହୀ ଲଗାଇଲେ ଲୟ ମହିମା ଗୋଟି। ସାଗର ସଂସାର ବେଦ କରିଲେ ମହିମା, ତେଣୁ ଜାତ କରାଇଲେ ପ୍ରଭୁ ଚକ୍ରବାନା। ରୂପ ଯୁଗ ଅନୁଭବ ଆଣିଛନ୍ତି ଗୁରୁ ବ୍ରହ୍ମ, ସ୍ୱରୂପ ଆଣିଛନ୍ତି ଜ୍ଞାନ ଦାନ। ଲାଗିଅଛି ଲୟ କୀର୍ତ୍ତି ମହିମା ଯୋଗ ସାଧନା ଗୋଟି। ଅନେକ ବିଚାର କର ସୃଷ୍ଟି, ପାଦ ଚକ୍ର ଭଜ ଜ୍ଞାନ ମଧ୍ୟେ। ଆନନ୍ଦ ରୂପ ଲାଗିଛି ଅନ୍ତେ, କଲିଯୁଗ ହେବ ଶେଷ, ପିଣ୍ଡ ହେବ ନାରକାର। ଜ୍ୟୋତିର୍ମୟ ହେ ଠାକୁର ଅନୁକୂଳ।